ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେଉଁ ଫାଷ୍ଟ ଭିଡ଼ିଓଟି ଅପଲୋଡ଼ କରିଥିଲି ଘର ଅଗଣାରେ ପଦ୍ମଫୁଲ, ସେଇ ଭିଡ଼ିଓଟିକୁ 1K ଲୋକ ଦେଖିଛନ୍ତି କାଲି ପର୍ଯ୍ୟନ୍ତ, କାଲି ରାତି ପର୍ଯ୍ୟନ୍ତ। ତ ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଜି ଗୁରୁବାର, ଦେଖନ୍ତୁ ମୋ ଘରେ ପଦ୍ମଫୁଲ ଫୁଟିଛି, ମାଆଙ୍କ ବାର, ବହୁତ ଖୁସି ଲାଗୁଛି ଦେଖିକରି। କାଲି ଯେଉଁ କଢ଼ଟା ଆପଣଙ୍କୁ ଦେଖେଇଥିଲି, ସେଇଟା ଯାହା ହଉ ଆଜି ହିଁ ଫୁଟିଗଲା। ଆଜି ମୁଁ ସକାଳୁ ବିଲ ଦେଖି ଯାଉଛି, ଆପଣମାନଙ୍କୁ ମୋତେ ଦେଖେଇବା ପାଇଁ ନେଇଯିବି, ଚାଲନ୍ତୁ। ବିଲ ଯିବା ପୂର୍ବରୁ ଆମ ଆର ଘରେ ଲକ୍ଷ୍ମୀ ଦିଦି ଆସିଛନ୍ତି, ଆମ ପୁରୁଣା ଘରକୁ। ମୋ ଶାଶୁ ସେଠି ଛିଡ଼ା ହେଇଛନ୍ତି, ଲକ୍ଷ୍ମୀ ଦିଦି ଆସିଛନ୍ତି। ଲକ୍ଷ୍ମୀ ଦିଦି, ଆମର ଛେଳି ରଖିଛୁ, ଶାଶୁର ଛେଳି କୁକୁଡ଼ା ରଖିଛନ୍ତି। ତ ସିଏ ଲକ୍ଷ୍ମୀ ଦିଦି ତାଙ୍କୁ ଭ୍ୟାକ୍ସିନ୍ ଦେବେ, ଛେଳିକୁ ଭ୍ୟାକ୍ସିନ୍ ଦେବେ। ସେ ବହୁତ ଟ୍ରେନ୍, ଆମ ଗାଁର ପ୍ରାୟ ଲୋକଙ୍କର ଛେଳି କୁକୁଡ଼ାକୁ ସେ ଭ୍ୟାକ୍ସିନ୍ ଦିଅନ୍ତି। ପ୍ଲସ୍ ଆମ ଗାଁ ପାଖାପାଖି ଯାହାର ବି ଛେଳି କୁକୁଡ଼ା ଅଛନ୍ତି, ଯିଏ ଡାକନ୍ତି, ସେ ତାଙ୍କୁ ମଧ୍ୟ ଯାଇକରି ତାଙ୍କର ଛେଳି କୁକୁଡ଼ାକୁ ମଧ୍ୟ ଭ୍ୟାକ୍ସିନ୍ ଦେଇଥାନ୍ତି। ଦେଖନ୍ତୁ ସେ କେତେ ବଢ଼ିଆ ଦେଉଛନ୍ତି, ସେ ପୁରା ଜାଣିଛନ୍ତି କେଉଁଠି ଦିଆହେବ, କେମିତି ଦିଆହେବ, ପୁରା ଟ୍ରେଣ୍ଡ ପ୍ରାୟ କହିଲି, ବହୁତ ବଢ଼ିଆ ଭାବରେ ଦିଅନ୍ତି ସିଏ। ଦେଖନ୍ତୁ ଖାସି ସବୁ ଆମର କେତେ ବଢ଼ିଆ ରଖିଛୁ, ବଡ଼ ବଡ଼ ହେଇଛି, ଆହୁରି ସେପଟେ ବି ଅଛନ୍ତି। ଏଇଟା ଗୋଟେ ଦିଆହେଲା ଫାଷ୍ଟ, ସେଇଟା ସେକେଣ୍ଡ ଦିଆହେବ ଏବେ। ଏଇଟା ଦେଖନ୍ତୁ, ଏଇଟା ସେକେଣ୍ଡ ଦିଆହେବ। ଏଇଟା ଦେଖନ୍ତୁ, ଆଉ ଗୋଟେ ଛେଳିକି ଏବେ ଦେବେ। ଜଙ୍କୁ ଧରିବା ପାଇଁ ପଡ଼େ, ଦେଖିଲେ ଭ୍ୟାକ୍ସିନ୍ କେମିତି ଦିଆହେଉଛି। ସେ ପଛପଟେ ଆହୁରି ଆମର ଅଛନ୍ତି ଛେଳି, କେତେଟା ଅଛନ୍ତି ଟିକେ ଗଣନ୍ତୁ ତ, ଗଣିକି ଲେଖିବେ କେତେଟା ଦେଖିଲେ ବୋଲି। ଠିକ୍ ଅଛି, ଯିଏ ଠିକ୍ଟା ଲେଖିକିରି ଦେବ ତାଙ୍କ ପାଇଁ ଗୋଟେ ପ୍ରାଇଜ୍ ପଠେଇବି। ତ ଏଇଠି ଭ୍ୟାକ୍ସିନ୍ ସରିଲା, ଭ୍ୟାକ୍ସିନ୍ ପରେ ମୁଁ ଗଲି ଆମ ବିଲ ଆଡ଼େ, ଚାଲନ୍ତୁ ଆପଣ ବି ମୋ ସାଙ୍ଗରେ। ଗଲାବେଳକୁ ଦେଖିଲି ଜଣେ ଭାଇ ରାସ୍ତାରେ, ରାସ୍ତା ସାଇଡ଼୍ରେ ତାଙ୍କର ବଢ଼ିଆ ବାଇଗଣ ଗଛ ଲଗେଇଛନ୍ତି। ସେ ବାଇଗଣ ଗଛରେ ସେ ମେଡ଼ିସିନ୍ ସ୍ପ୍ରେ କରୁଥିଲେ, ତାକୁ କୋଡ଼ା କୁଷା କରିଦେଇଛନ୍ତି, ଗଛ ବଢ଼ିଆ ବଡ଼ ବଡ଼ ହୋଇଯାଇଛି, ବଢ଼ିଆ ପତ୍ର ବି ହୋଇଛି। ଗତ ବର୍ଷ ବି କରିଥିଲେ, ବହୁତ ବଢ଼ିଆ ଫଳ ହୋଇଥିଲା, ବିକ୍ରି ବି କରିଥିଲେ, ଏ ବର୍ଷ ବି କରିଛନ୍ତି। ଏ ବର୍ଷ ଟିକେ କମ୍ ଆକାରରେ କରିଛନ୍ତି, କିନ୍ତୁ ବଢ଼ିଆ କରିଛନ୍ତି। ପୁଣି ଆଉ ଜଣେ ରାସ୍ତାରେ ଦେଖିଲି, ଆଉ ଜଣେ ଭାଇ, ସେ ତାଙ୍କର କ'ଣ କରିଥିଲେ ନା, କୋଳଥ ବୁଣିକିରି ଆଉ ହଳ କରୁଥିଲେ। ତାଙ୍କୁ ପଚାରିଲାରୁ କ'ଣ ହଳ କରୁଛ, କ'ଣ ଲଗେଇବ ବୋଲି, ସେ କହିଲେ କ'ଣ ନା, ନାଇଁ ଆଉ କୋଳଥ ବୁଣା ହେଇଛି, କୋଳଥ ବୁଣିକିରି ହଳ କରାହେଉଛି, ତ ବୁଣିଲା ମାନେ ବୁଣିଲା ପରେ ହିଁ ହଳ କରାଯାଏ ବୋଲି ସେ କହିଲେ। ସକାଳୁ ସକାଳୁ ସେ ତାଙ୍କର କାମ ଚଲେଇଛନ୍ତି। ତ ସକାଳୁ ଏଇଭଳିଆ ସବୁ ଗାଁମାନଙ୍କରେ ଦିଦିମାନେ କାମ ଚାଲିଥାଏ। ପାଗଟା ବି ବଢ଼ିଆ ହେଇଛି, ବିଲ ଆଡ଼େ ମୁଁ ପହଞ୍ଚିଗଲିଣି ଧୀରେ ଧୀରେ। ଏଇଠି ଦେଖନ୍ତୁ ଆମର କେନାଲ, ହାତୀବାରି ଯେଉଁ ଡ୍ୟାମ୍ ହେଇଛି, ସେଠୁ ସେ ପାଣି କେନାଲରେ ଆସୁଛି, ଆମ ଗାଁ ପର୍ଯ୍ୟନ୍ତ ବି ପହଞ୍ଚି ଯାଇଛି। ଯାହା ହଉ, ଏଇ କେନାଲ ପାଇଁ ଆମେ ଭାରି ଖୁସି, ଆମକୁ ସାହାଯ୍ୟ ହେଉଛି। ଏବେ ବିଲ ପହଞ୍ଚିଗଲି, ଦେଖନ୍ତୁ ଚାରିଆଡ଼େ ଖାଲି ସବୁଜ ସବୁଜ ସବୁଜ, କି ସୁନ୍ଦର ହେଇଛି ଧାନ ସମସ୍ତଙ୍କର ହେଇଛି, ଆମର ବି ଯାହା ହଉ ଭଲ ହେଇଛି। ସେପଟେ ଯେଉଁ ବଡ଼ ବଡ଼ ଗଛ ଦେଖୁଛନ୍ତି, ସେଇପଟେ ହାତୀ ଆସେ, ହାତୀ ଆସିକିରି ବିଲରେ ପଶିକିରି ଧାନ ଖାଇକିରି ଯାଏ। ଏବେ ତ ଗୋଟେ ରାଉଣ୍ଡ ବୁଲିକିରି ଗଲାଣି, ପୁଣି ଆଉ ଗୋଟେ ରାଉଣ୍ଡ ଆସିବ, ପୁଣି ଆଉ ଗୋଟେ ରାଉଣ୍ଡ, ଯେତେବେଳେ ଧାନ ପାଚିବ ସେ ସମୟରେ ବି ହାତୀ ଆସିବ, ହାତୀ ଟିକେ ଭାରି ହଇରାଣ କରୁଛି। ତ ବିଲ ଦେଖିସାରିକିରି ଟିକେ ଆଉ ଟିକେ ଆଗକୁ ଗଲାବେଳକୁ ଦେଖିଲି ଆଉ ଜଣେ ଭାଇ, ସେ ମାଛ ତାଙ୍କର ଧରୁଛନ୍ତି। ଏଇ ମାଛ ଧରାଟାକୁ କ'ଣ କୁହନ୍ତି ମୁଁ ଜାଣିନି, ଗୋଟେ ଛୋଟ ଜାଲ ଲଗେଇଛନ୍ତି, ଆଉ 3ଟା ବାଡ଼ି ସେଥିରେ ଲଗେଇକିରି ଗୋଟେ ଜାଗାରେ ତାକୁ ଯୋଡ଼ିକି ବାନ୍ଧିଛନ୍ତି। ଏଇଠି ଦେଖନ୍ତୁ ସେ କେମିତି ସେଠୁ ମାଛ କଲେକ୍ସନ୍ କରୁଛନ୍ତି, ସେଇ ଛୋଟ ଜାଲରୁ ଛୋଟ ଛୋଟ ଚୁନା ମାଛ ଗୁଡ଼ା। ସେ କହିଲେ କ'ଣ ନା, ଜୋରରେ ବର୍ଷା ହେଲେ ଭଲ ମାଛ ମାନେ ବିଲରେ ଯେଉଁ ଧରନ୍ତି, ତ ଏବେ ତ ବର୍ଷା ନାହିଁ ନା, ସେଥିପାଇଁ ଛୋଟ ଛୋଟ ବାଇ ଚାନ୍ସ କେଉଁଠି କେମିତି ପାଉଛନ୍ତି ଆଉ। ତାପରେ ଦେଖନ୍ତୁ ସେଇ ପାଖରେ ଥିଲା ଆମର ଗୋଟେ ପୋଖରୀ, ପୁରା କଇଁ ଫୁଲ ଭର୍ତ୍ତି ହେଇକିରି ଅଛି, ବହୁତ ସୁନ୍ଦର ଲାଗୁଛି। ପ୍ଲାନ୍ କରିଛୁ ଏଠୁ ବି ନେଇକିରି ଚାରା
ଘରେ ପଦ୍ମ ଫୁଲ ଯେମିତି କରିଛୁ ସେଇଭଳିଆ କଇଁ ଫୁଲ ବି କୁଣ୍ଡରେ ଲଗେଇବୁ ବୋଲି, କିନ୍ତୁ ଏବେ ତ ହେବନି, ଖରାଦିନରେ ଯେତେବେଳେ ପାଣି କମିବ ସେତେବେଳେ ଯାଇକିରି ହେବ। ଦେଖନ୍ତୁ ଚାରିଆଡ଼େ ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଆଜି ଗୁରୁବାର, ମାଆଙ୍କ ବାର, ଭାରି ଇଚ୍ଛା ଥିଲା ଏଇଠୁ ଗୋଟେ ଫୁଲ ନେଇକିରି ମାଆଙ୍କୁ ଦେବି ବୋଲି, କିନ୍ତୁ ବହୁତ ସମୟ ଅପେକ୍ଷା କଲି, କେହି ବି ଆସିଲେନି ଗାଧେଇବା ପାଇଁ, ଆଉ ପାଣିକୁ ନ ପଶିଲେ କେମିତି ଫୁଲ ଆଣିଥାନ୍ତି ଯେ। ସେଥିପାଇଁ ଆଶାଟା ଆଶାରେ ହିଁ ରହିଗଲା, ମନ ଟିକେ ଦୁଃଖ ହେଲା, ଫୁଲ ଗୋଟେ ଆଣିପାରିଲିନି ଘରକୁ, ଖାଲି ବୁଲିକିରି ଆଉ ବିଲ ଦେଖିକିରି ପଳେଇ ଆସିଲି। ତ ଆଜି ଆପଣ ମୋ ସହିତ ଆମ ଗାଁ ବୁଲିଲେ, କେମିତି ଲାଗିଲା ଆପଣଙ୍କୁ ନିହାତି ଭାବରେ ଜଣେଇବେ। କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଆଜିର ମୋର ଏଇ ଗୁରୁବାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିହାତି ଲାଇକ୍ ଗୋଟେ କରିଦେବେ, ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି କେହି ନୂଆ ଆସିଛନ୍ତି ଆଜି ମୋ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଗକୁ ପୁଣି ଥରେ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ତାହେଲେ ନମସ୍କାର, ଜୟ ଜଗନ୍ନାଥ।